ନୂଆ ବର୍ଷରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କୋଭିଡ କଟକଣା ମଧ୍ୟରେ ନୂଆ ବର୍ଷ ପାଳିଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ନୂଆ ବର୍ଷ ପାଇଁ ପୁରୀର ବିଭିନ୍ନ ହୋଟେଲ, ଲଜିଂ ଓ ଧର୍ମଶାଳାରେ ଲାଗିଥିଲା ପ୍ରବଳ ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନାଚଗୀତ ଉପରେ କଟକଣା ଥିବାରୁ ନିରାଶ ହୋଇଥିଲେ ପର୍ଯ୍ୟଟକ। ତେବେ ବେଳାଭୂମିରେ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟକୁ ଉପଭୋଗ କରିଥିଲେ ପର୍ଯ୍ୟଟକ। ଅଫସୋସ ସେମିତି ତ କହିଲେ ଅଫସୋସ କରିବା କଥା ନୁହଁ, କାରଣ କରୋନା କୋଭିଡ ନୀତି ନିୟମ ତ ମାନିବା କଥା। ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ତ ସେମିତି କିଛି ବି ହେଇପାରୁନି। ତା ବାଦେ କିନ୍ତୁ ଭଲ ଅଛି, କରୋନା ପାଇଁ ସବୁ ରୁଲ ରେଗୁଲେସନ ଫଲୋ କରିବା ନିହାତି ଦରକାର। ଆଉ ଆଜି ଏଇ ପୁରୀ ବେଳାଭୂମିରେ ମୁଁ ବହୁତ ଆଜି ବହୁତ ମଜାମସ୍ତି କରୁଛି ମୋ ପରିବାର ସହିତ, ମୋ ବନ୍ଧୁଙ୍କ ସହିତ ଆସିଛି, ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଉ ନବବର୍ଷରେ ମୁଁ ଏତିକି ଠାକୁରଙ୍କୁ ଗୁହାରି କରୁଛି ଯେ ଭଗବାନ ମୋତେ ଭଲରେ ରଖନ୍ତୁ, ସମଗ୍ର ବିଶ୍ୱକୁ ଭଲରେ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆଗାମୀ ବର୍ଷ ବହୁତ ଭଲରେ କଟୁ। ସେପଟେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ଲାଗିଥିଲା ପ୍ରବଳ ଭିଡ଼। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର। ତେବେ କୋଭିଡ କଟକଣା ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ, କେବଳ ପତିତ ପାବନ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। 3 ତାରିଖରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ଥିବାବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଳିଆ ପାଖକୁ ଟିକେ ଆସିଛି, ଆଜି ଦେଖିପାରିଲି ନାହିଁ, ତାଙ୍କ ପତିତ ପାବନ ରୂପକୁ ଦେଖି ମୁଁ ମୁଗ୍ଧ ହେଇଗଲି ରେ ବାବା। ନୂଆ ବର୍ଷ ଥିଲା, ଜଗତର ମଙ୍ଗଳ କରୁ ସେ କାଳିଆ, ଆଉ କିଛି ଲୋଡ଼ା ନାହିଁ, ମୋର କିଛି ପରିଚୟ ନାହିଁ, ସେଇ ମୋର ପରିଚୟ। ଦୁଃଖ ବାବା, ମନ ଭିତରେ ଦୁଃଖ ଟିକେ ଦେଖିବାକୁ ଥିଲା, ଦେଖିନି ଜଗତର ମଙ୍ଗଳ ସକାଶେ ବନ୍ଦ କରାହେଇଛି ବାବା, ସେଥିପାଇଁ ଦୁଃଖ ନାହିଁ, ଯାହା କରାହେଇଛି ଠିକ୍ କରାହେଇଛି। ପତିତ ଭଗବାନଙ୍କୁ ଦର୍ଶନ କଲୁ, ମନ ଆତ୍ମା ଭରିଗଲା, ତାକୁ ଦର୍ଶନ କରିଦେଲୁ, ଯେଉଁଠି ଟିକେ ଧୂଳି କଣାରେ ବି ସିଏ ଅଛି ବାବା। ବହୁତ ଭଲ ଲାଗୁଛି, ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭଲ ଲାଗିଲା। ସମସ୍ତଙ୍କର ଯାହା ବି ଇଚ୍ଛା ଅଛି ଏ ବର୍ଷର ସମସ୍ତଙ୍କର ପୂରଣ ହଉ। ଏବେ ଯେଉଁ 3 ଦିନ ବନ୍ଦ ରହିଛି ଦର୍ଶନ, ସେ କରୋନା ଓମିକ୍ରନକୁ ଦୃଷ୍ଟିରେ ରଖି, ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ, ମନ୍ଦିର ପ୍ରଶାସନ ବନ୍ଦ କରିଛି। ଏବଂ 3 ତାରିଖ ଦିନ ସୋମବାର ଠାରୁ ଯେଉଁ ଦର୍ଶନ ହବ, ଯେମିତି ପୂର୍ବରୁ ଚାଲିଥିଲା ଆପଣ ଦେଖିଥିବେ 25, 26, 27 ବିଭିନ୍ନ ଏଇ ଯେଉଁ ବ୍ୟାରିକେଡ୍, ଆଉ ଟିକେ ମାନେ ଅଧିକ ଲୋକ କିଭଳି ଭାବେ ଦର୍ଶନ କରିବେ, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେହି ଦିଗରେ ଯତ୍ନବାନ ଅଛନ୍ତି। ନାଇଁ, ବର୍ତ୍ତମାନ କୌଣସି ପ୍ରକାର ଓମିକ୍ରନକୁ ନେଇକି ଆଲୋଚନା ହେଇନାହିଁ, ଯାହା ମାସ୍କ ଯେଉଁ ଅଛି ଇଏ ଆଉ ଡବଲ ଡୋଜ୍ ସେଇ କାମରେ ସେଇ ହିଁ ଚାଲିଛି, ସେତିକି ହିଁ କଟକଣାରେ ଚାଲିଛି। ତା ଉପରେ ବର୍ତ୍ତମାନ ବି ଆମେ ଦେଖୁଛୁ, ବହୁତ ଲୋକ ତ ଡବଲ ଡୋଜ୍ ନେଇସାରିଛନ୍ତି, ପାଖାପାଖି 80% ଲୋକ, ଆଉ ଛୋଟ ପିଲା ଯେଉଁ କିଶୋର ବୟସ 15ରୁ 18 ବର୍ଷ ବି ଡୋଜ୍ ବାହାରିଗଲାଣି। ଆଶା କରୁଛୁ ଆହୁରି ଅଧିକ ଲୋକ ଏହାର ମାନେ ନିଶ୍ଚିତ ସୁଫଳ ପାଇବେ ଏବଂ ଦର୍ଶନ ମଧ୍ୟ କରିପାରିବେ। 3 ତାରିଖ ଦିନ ଯେଉଁ ଟେମ୍ପଲ ଯେଉଁ ଓପନିଂ ହେବ, ଆମେ ଏକ୍ସପେକ୍ଟ କରୁଛୁ ହେଭି ରସ୍, ତା ପାଇଁ ଆଜି ଆମର ପ୍ଲାନିଂ ଚାଲିଛି। ଅର୍ କେମିତି ଭକ୍ତମାନେ ଯେଉଁ ଭାରି ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ହେସଲ୍ ଫ୍ରି ଦର୍ଶନ କରିବେ, ତା ପାଇଁ ଆମେ ପୁରା ପ୍ଲାନିଂ କରୁଛୁ ଅର୍ ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ପାଇଁ ନୂଆ ବର୍ଷ ଫିକା ପଡ଼ିଥିବା ବେଳେ ପୁରୀ ବୁଲି ଖୁସି ମନାଇଛନ୍ତି ପର୍ଯ୍ୟଟକ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।